ମୋ ପାଖକୁ ଆନ୍ ମୋ ପାଖକୁ ଆ ଭାଇ ଆବେ ଯିମି ନା ଯିମି ନା କହ ଖାଲି ଯିମି ଯଦି କହ ଯିମି ଯିମି ନା ଗାଡ଼ି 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 ଏଇଠିକା କ'ଣ କହୁଥିଲୁ କ'ଣ କହୁଥିଲୁ ପ୍ୟାଣ୍ଟ ଖୋଲ ସବୁ କରିଦେବା ଆଉ କିଛି ହବ ଆଉ କହିବୁ ହାଁ କହିବୁ ସାର୍ କହିବୁ ଦେଖ ତ କେତେ ଗୋଟେ ଦେଖେ କଦଳୀ ଚକୁడు ସାର୍ ତା ନେ ଘୁଷେ